ଆଜିର କାହାଣୀ ଭୁତୁଣୀର ସାହାଯ୍ୟ। ସୋନାଲି ପିଲାଦିନଠାରୁ ଅଳଙ୍କାର ପିନ୍ଧିବାରେ ବଡ଼ ସଉକ। ବଡ଼ ହୋଇ ସେ ବାହାଦୁର ନାମକ ଯୁବକକୁ ବିବାହ କଲା। ବାହାଦୁର ଜମିଦାରଙ୍କ କଚେରୀରେ କାମ କରୁଥାଏ। ଶାଶୁ ଘରକୁ ଆସିବା ପରଠାରୁ ସୋନାଲି ବାରମ୍ବାର ତା ସ୍ୱାମୀକୁ ନୂଆ ଅଳଙ୍କାର ଆଣିବା ପାଇଁ କହେ, କିନ୍ତୁ ବାହାଦୁର ଅଳ୍ପ ହସି ଚୁପ୍ ରହେ। କ୍ରମେ ଗହଣା ମାଗିବା ବଦଳରେ ଦାବି ଓ ଜିଦି କରିବାରୁ ବାହାଦୁର କହିଲା, ତମର ତ ଯଥେଷ୍ଟ ଅଳଙ୍କାର ଅଛି, ମୁଁ କ'ଣ ଧନୀ ଜମିଦାର ଯେ ତୁମ ପାଇଁ ଚାହିଦା ମାତ୍ରେ ଅଳଙ୍କାର ଗଢ଼ାଇ ଆଣିବି? ମୁଁ କଚେରୀରେ ଜଣେ ମାମୁଲି କର୍ମଚାରୀ ବୋଲି ମନେ ରଖ ଓ ଏ ପାଗଳାମି ଛାଡ଼। ସୋନାଲି ଚୁପ୍ ରହିଲା ସିନା, କିନ୍ତୁ ଅଳଙ୍କାର ପାଇଁ ତାର ପିପାସା ଦିନକୁ ଦିନ ବଢ଼ି ଚାଲିଲା। ଏମିତି ସମୟ ବିତିଗଲା। ତାର ପୁଅଟିଏ ହେଲା। ତାର ନାମ ରଖାଗଲା ଗୋବିନ୍ଦ। ସମୟକ୍ରମେ ସେ ବଡ଼ ହେଲା। ଶିକ୍ଷା ଦୀକ୍ଷା ଲାଭ କରି ସେ ମଧ୍ୟ କଚେରୀରେ ଭଲ ଚାକିରିଟିଏ ପାଇଲା। ଅଳ୍ପ ଦିନ ମଧ୍ୟରେ ବିନା କାରଣରେ ବାହାଦୁରର ହଠାତ୍ ଦେହ ଖରାପ ହେଲା। ବହୁତ ଦିନ ଧରି ଶଯ୍ୟାଶାୟୀ ହେବାରୁ ତାର ମଧ୍ୟ ଚାକିରି ଛାଡ଼ିଲା। ସେ ବଡ଼ ଦୁର୍ବଳ ହୋଇ ପଡ଼ିଲା। ଏବେ ବାହାଦୁର ଅଧିକାଂଶ ସମୟ ଘରେ ରହୁଥାଏ। ସୋନାଲିର ଇଚ୍ଛା ଥିଲା ପୁଅ ବାହାଘର ବେଳେ ଗଦାଏ ଯୌତୁକ ନେବ ଓ ସାରା ଜୀବନ ସେ ନୂଆ ଅଳଙ୍କାର ପିନ୍ଧିପାରିବ। ତାର ସେହି ଇଚ୍ଛା ବଡ଼ ପ୍ରବଳ ହେଲା, କିନ୍ତୁ ପରିସ୍ଥିତି ଭିନ୍ନ ହେଲା। ଗୋବିନ୍ଦ ବାହା ହେଲା ଯେ ମାତ୍ର ତାର ସ୍ତ୍ରୀ କାଣି କଉଡ଼ିଏଟି ବି ସୁଦ୍ଧା ଆଣିନାହିଁ। ସୋନାଲି ଏତେ ଦିନର ସ୍ୱପ୍ନ ଶେଷରେ ବୃଥା ହେଲା। କେତେ ଆଶା କରିଥିଲା ଧନୀ ଘରର ଝିଅକୁ ବୋହୂ କରି ଆଣିଲେ ସବୁ ପ୍ରକାର ଗହଣା ଓ ଲୁଗା ସେ ପିନ୍ଧିବ। ନୂଆ ନୂଆ ଗହଣା ପିନ୍ଧି ପଡ଼ୋଶୀ ଘରକୁ ଯାଇ ଦେଖାଇବ। କିଛି ତ ହେଲା ନାହିଁ। ଗୋବିନ୍ଦର ବାହାଘର ହଠାତ୍ ସ୍ଥିର ହେଲା। ଘଟଣାଟା ହେଉଛି, ଗୋବିନ୍ଦ ଦିନେ ତା ସାଙ୍ଗର ବାହାଘରରେ ଯୋଗ ଦେବା ପାଇଁ ଗଲା। ସେଠାରେ କନ୍ୟାର ସାଙ୍ଗମାନଙ୍କ ମଧ୍ୟରେ କମଳା ନାମରେ ଜଣେ ସୁନ୍ଦରୀ ଓ ଗୁଣବତୀ ଝିଅଟିକୁ ଦେଖିଲା। ତାର ବ୍ୟବହାରରେ ମୁଗ୍ଧ ହୋଇ ଗୋବିନ୍ଦ ତା ବାପା ମାଙ୍କ ପାଖରେ ନିଜର ବାହାଘର ପାଇଁ ପ୍ରସ୍ତାବ ଦେଲା। ସେମାନେ ରାଜି ହେଲେ ଯେ, କିନ୍ତୁ ସେହି ଦିନ ପରେ ଆଉ ବିବାହ ପାଇଁ ଶୁଭ ଦିନ 3 ମାସ ମଧ୍ୟରେ ନଥିଲା। ତେଣୁ ଗୋବିନ୍ଦର ଉତ୍ସାହ ଯୋଗୁଁ ସେହି ଦିନ ସେମାନଙ୍କର ବିବାହ ହେଲା। କମଳାର ବାପା ମାଙ୍କୁ ବହୁତ ଯୌତୁକ ଦେବା ପାଇଁ ଯଥେଷ୍ଟ ସମୟ ନଥିଲା। ବିବାହ ପରେ କମଳାକୁ ଛାଡ଼ିବାକୁ ତାର ବାପା ମା ମଧ୍ୟ ସାଙ୍ଗରେ ଆସିଲେ। ଘରେ ପହଞ୍ଚୁ ଗୋବିନ୍ଦ ସୋନାଲିକୁ କହିଲା, ମା, ଇଏ ତୁମର ବୋହୂ, ଆମକୁ ଆଶୀର୍ବାଦ ଦିଅ। ଏତିକି କହି ସେ ଦୁହେଁ ସୋନାଲିର ପାଦ ଛୁଇଁବାକୁ ଯିବାରୁ ସେ ହଠାତ୍ ପଛକୁ ଘୁଞ୍ଚି ଯାଇ କହିଲା, ସେ ତୋର ସ୍ତ୍ରୀ ହୋଇପାରେ, କିନ୍ତୁ ମୋର ବୋହୂ ନୁହଁ। ସେତେବେଳେ କମଳାର ବାପା ତା ପାଖରେ ଥିଲେ। ସେ କହିଲେ, ଆପଣ ଏମିତି କାହିଁକି ବିରକ୍ତି ହେଉଛନ୍ତି? ମୋ ଝିଅକୁ ଆପଣଙ୍କ ପୁଅ ପସନ୍ଦ କଲେ ଆମେ କହିଥିଲୁ ଯେ ଆମେ ସାଧାରଣ ଲୋକ, ବେଶୀ ଯୌତୁକ ଦେଇପାରିବୁ ନାହିଁ। ତଥାପି ସେ ମୋ ଝିଅକୁ ବିବାହ କଲେ। ସେଥିରେ ମୋର ଝିଅର ଦୋଷ କ'ଣ ରହିଲା? ସୋନାଲି ବିରକ୍ତ ହୋଇ କହିଲା, ଏବେ ଜାଣିଲି ଏ ବିବାହ ପଛରେ କି ଉଦ୍ଦେଶ୍ୟ ରହିଛି। ମୋର ଗୋଟିଏ ବୋଲି ପୁଅ, ଏମିତି କ'ଣ ବିବାହ ହୁଏ? ମୋର ମନ କଷ୍ଟ ହେବ ନାହିଁ? କ'ଣ ଏତେ ତରବର ହେବାର ଥିଲା? କମଳାର ମା କହିଲେ, ଏ କଥା ସତ ଯେ ବାପା ମାଙ୍କ ଅନୁପସ୍ଥିତିରେ ବିବାହ ହେବା ବଡ଼ ଅନ୍ୟାୟ, କିନ୍ତୁ ଆପଣଙ୍କ ପୁଅ ଜିଦ୍ ଧରିବାରୁ ସେପରି ହେଲା। ତେଣୁ ଆମର ଦୋଷ ଅଛି ବୋଲି ଯଦି ଭାବୁଛନ୍ତି, ତେବେ ସମୁଦୁଣୀ ଆମକୁ କ୍ଷମା କରନ୍ତୁ। ଏତିକି କହି ସେ ସୋନାଲିର ହାତ ଧରିଲେ। ସୋନାଲି ହାତ ଛଡ଼ାଇ ନେଇ କହିଲା, ଛାଡ଼ ଛାଡ଼ ସମୁଦୁଣୀ, ପୁଣି କିଏ? କାହାର ସମୁଦୁଣୀ? ବଡ଼ ତ ସାହସ ତମର। ଝିଅକୁ ଏଠାରେ ଛାଡ଼ି ଶୀଘ୍ର ଏଠାରୁ ବାହାରି ଯାଉ। ତମର ମୁହଁ ଦେଖିବାକୁ ମୋର ଆଦୌ ଇଚ୍ଛା ନାହିଁ। ସବୁକିଛି କରିସାରି ଠକିଲା ଭଳି ଗୋଟେ ବିବାହ କାର୍ଯ୍ୟ କରିଦେଲ, ପୁଣି ସମୁଦୁଣୀ ଡାକ? ମୋ ହୃଦୟରେ ତୁମେ ଛୁରୀ ଚଳାଇଛ। ଆଉ ଏବେ ମୋ ପାଇଁ କ'ଣ ବା ବାକି ରହିଲା? ସେତେବେଳେ ଗୋବିନ୍ଦର ବାପା ବାହାଦୁର ଘରେ ନଥିଲେ। 4 କୋଶ ଦୂରରେ ଥିବା ଗୋଟିଏ ଗ୍ରାମକୁ ଜଣେ ସାଧୁ ଆସିଥିଲେ। ବାହାଦୁର ନିଜର ବ୍ୟାଧି ଉପଶମ ଆଶାରେ ଦେଖା କରିବାକୁ ଯାଇଥିଲେ। ପରଦିନ ବାହାଦୁର ଘରକୁ ଫେରି ସମସ୍ତ କଥା ପୁଅଠାରୁ ଶୁଣି ଭୀଷଣ ଦୁଃଖିତ ହୋଇ କହିଲା, ମୁଁ ବଡ଼ ଭାଗ୍ୟହୀନ ଲୋକ। ମୁଁ ସାଧୁ ଦର୍ଶନ ଆଶାରେ ସେଠାକୁ ଗଲି, ହେଲେ ସାଧୁକୁ ପାଇଲି ନାହିଁ। ତୁ ତୋର ମାଆର ସ୍ୱଭାବ ଭଲ ଭାବେ ଜାଣିଛୁ। ତାକୁ ନ ପଚାରି ତୁ କାହିଁକି ଏପରି ବିବାହ କଲୁ? ସପ୍ତାହକ ମଧ୍ୟରେ ସୋନାଲି ଘରର କାମତକ କମଳା ଉପରେ ଲଦିଦେଲା। ଚାକରକୁ ବାହାର କରିଦେଲା। ଦିନ ରାତି କମଳା କାମ କରି ଖଟୁଥାଏ। ସେଥିରେ ମଧ୍ୟ ଶାଶୁ ସନ୍ତୁଷ୍ଟ ନ ହୋଇ କହିଲେ, ପଇସା ଗୋଟିର ଯୌତୁକ ନ ଆଣି ମହାରାଣୀ ପରି ଏଠାରେ ରାଜ୍ୟ କରିବାକୁ ଚାଲି ଆସିଲୁ। ଆଜିଠାରୁ କେବଳ ରାତିରେ ଥରେ ମାତ୍ର ଖାଇବୁ। ଏସବୁ କଥା ଗୋବିନ୍ଦକୁ କହିବୁ ତ ମୋର ନିଜ ରୂପ ଦେଖିବୁ। ବାପ ଘରକୁ ଯେ ଥରେ ପଠାଇଦେବି, ଆଉ ଆସିବୁ ନାହିଁ। ଦିନକୁ ଥରେ ମାତ୍ର ଖାଇ ଘରର ଯାକର କାମ କରି କମଳା ଏକବାର ଝଡ଼ିଗଲା। ଦିନେ ଗୋବିନ୍ଦ ତାକୁ ପଚାରିଲା, କମଳା, ଏତେ କାହିଁକି ଝଡ଼ିଗଲ?
ସେତିକିବେଳେ ଗୋବିନ୍ଦର ମା' କହିଲା, ସେ ତା'ର ମା'କୁ ଝୁରି ଝୁରି ଝଡ଼ି ଯାଉଛି, କାଲି ତାକୁ ନେଇ ତା ମା' ଘରେ ଛାଡ଼ି ଦେଇ ଆସ। କମଳା ଗୋବିନ୍ଦକୁ କିଛି କହିବାର ସୁଯୋଗ ଆଉ ପାଇଲା ନାହିଁ। ଦେଖିଲା ଶାଶୁ ତ ବଡ଼ ଚତୁରୀ, ସବୁ ମିଥ୍ୟାଚାର କରି ପୁଣି କମଳାକୁ ସାବଧାନ କରାଇଛନ୍ତି, ଯେପରି ସେ ଟିକିଏ ବିଶ୍ୱାସ କିଛି ଗୋବିନ୍ଦକୁ ନ କହୁ। ଏପରି ଏକ ପରିସ୍ଥିତିରେ କେତେଦିନ ରହିବି ସେ କଥା ଭାବି କମଳା ବଡ଼ ଦୁଃଖରେ ଥାଏ। ରାତିରେ କମଳା ଶୋଇପାରିଲା ନାହିଁ। ଅଧା ରାତି ବେଳକୁ ଘର ପଛପଟେ ପିଣ୍ଡାରେ ବସି ସେ ବହୁତ କାନ୍ଦିଲା। ଶାଶୁର କଟୁକ୍ତି କଥା ମନେ ପକାଇ ସେ କାନ୍ଦୁଥାଏ। ଠିକ୍ ଏହି ସମୟରେ ଖଡ଼ ଖଡ଼ ଶବ୍ଦ ହେବାରୁ ମୁହଁ ଟେକି ସେ ଗଛକୁ ଚାହିଁଲା। ହଠାତ୍ ଗଛ ଡାଳ ହଲିଲା ଓ ଡାଳ ଉପରୁ ତଳକୁ ଭୁତୁଣୀଟିଏ ଡେଇଁଲା। ଆଉ ଆସି କମଳାର ସମ୍ମୁଖରେ ସେ ଠିଆ ହୋଇ ପଡ଼ିଲା। ସେ କହିଲା, ତୁ ଆଦୌ ଭୟ କରନା, ମୁଁ ଏଠାକୁ ତୋର ସହାୟତା କରିବାକୁ ଆସିଛି। ତୋର ଦୁଃଖ କ'ଣ କହିଲୁ ଦେଖି। ତା କଥା ଶୁଣି କମଳା ସାହସ ପାଇ ନିଜର ସମସ୍ତ ଦୁଃଖ କଥା ଭୁତୁଣୀକୁ ଶୁଣାଇଲା। ସବୁ ଶୁଣି ସେ ଭୁତୁଣୀ କହିଲା, ଠିକ୍ ଅଛି, ଆଜିଠାରୁ ତୁ 1000ଟି ଭାତ ଖାଇଲେ ଗୋଟିଏ ସୁନାର ଭାତ ତୋ ଥାଳି ତଳେ ଲାଗି ରହିବ। ତୋ ଶାଶୁ ସୁନା ପାଇବାକୁ ପାଗଳ, ଏବେ ସେ ତୋତେ ବହୁତ ଖୁଆଇବ। ସକାଳେ ବାପ ଘରକୁ ଯିବା ପାଇଁ ଜିନିଷପତ୍ର ସଜାଡ଼ ହେଲା। କଥାବାର୍ତ୍ତା ମାଧ୍ୟମରେ କମଳା ତା ଶାଶୁକୁ କହିଲା, ରାତିରେ ସ୍ୱପ୍ନଦେବୀ କହିଲେ ଯେ ମୁଁ 1000ଟି ଭାତ ଖାଇଲେ ଗୋଟିଏ ଭାତ ସୁନା ପାଲଟିଯିବ ଓ ଥାଳିରେ ଲାଗି ରହିବ। ସୋନାଲି ଖୁସି ହୋଇଗଲା। ସତେ? କିନ୍ତୁ ଆଜି ପର୍ଯ୍ୟନ୍ତ ତୋର ସେ ଦେବୀ ଥିଲେ କେଉଁଠି? ଏ କଥା ଆଗରୁ କହିଥିଲେ ତ ଆମେ ଧନୀ ହୋଇ ଯାଇଥାନ୍ତେ। ମୁଁ ସୁନାରେ କେତେ ଗହଣା କରି ପିନ୍ଧି ପକାଇଥାନ୍ତି। ଯାହା ହଉ ପଛେ ତୁ କିନ୍ତୁ ଆଜି ଆଉ ତୋ ବାପ ଘରକୁ ଯିବୁ ନାହିଁ। ରାତିରେ ବୋହୂର ଅଇଁଠା ଥାଳି ତା ଶାଶୁ ଖୋଜି ଦେଖିଲା, ସତରେ ସୁନାର ଭାତଟିଏ ଲାଗି ରହିଛି। ସେ ଖୁସି ହୋଇ ସେଇ ଦିନଠାରୁ ବୋହୂକୁ ଦିନକୁ 3 ଥର ଖାଇବା ଦେଲା। ସାରା ମାସ ଧରି ସଂଗ୍ରହ କରିଥିବା ସୁନାରେ ଅଳଙ୍କାରମାନ ତିଆରି କରି ସେ ପିନ୍ଧିଲା। ଆଉ କହିଲା, ଆରେ ବୋଉ, ତୋର ବାପ ଘର କଥା ଚିରଦିନ ପାଇଁ ଭୁଲିଯା। ତୋତେ ମୁଁ ଦିନକ ପାଇଁ ହେଲେ ମୁଁ ଆଉ ଛାଡ଼ି ପାରିବି ନାହିଁ। କିନ୍ତୁ ସୁନା ସଂଗ୍ରହ କରିବା ପାଇଁ ଲୋଭ ଆହୁରି ବଢ଼ିଲା। ସେ କମଳାକୁ ବହୁତ ବହୁତ ଖୁଆଇଲା। ଫଳରେ ଦିନେ ତାର ପେଟ କାଟିଲା। ସେ ତା ବାପ ଘରକୁ ଯିବାକୁ ଚାହିଁଲା। ସେତେବେଳେ ଭୁତୁଣୀ ଆସି ତାକୁ ପଚାରିଲା, ପୁଣି କ'ଣ ସମସ୍ୟା ହେଲା? କମଳା ସବୁ କଥା କହିଲା। ଭୁତୁଣୀ ସି ଶବ୍ଦଟାଏ କରି କହିଲା, ଏଥର ତୋ ଶାଶୁକୁ କହ, ଦିନରେ ବକତେ ଖାଇବା ଛାଡ଼ିଦେଲେ ତା ଥାଳି ତଳୁ ସୁନା ମିଳିବ। ସକାଳ ହେବାରୁ କମଳା ସବୁ କଥା କହିଲା। ଏ କଥା ଶୁଣି ଶାଶୁ ଖୁସି ହୋଇ କହିଲା, ତେବେ ତୋର ଏଠି ରହିବାର ଆଉ କ'ଣ ପ୍ରୟୋଜନ ରହିଛି? ତୁ ବରଂ ଆଜି ହିଁ ତୋ ବାପ ଘରକୁ ଚାଲିଯା। ଏହାପରେ କମଳା ତା ବାପ ଘରକୁ ଗଲା। ସେଦିନ ସୋନାଲି ଖରାବେଳେ ନ ଖାଇ ଦେଖିଲା କି ତା ଥାଳି ତଳେ ସୁନା ମୋହରଟି ଅଛି। ଆହୁରି ନ ଖାଇ ରହିଲା। ଆହୁରି ସୁନା ମିଳିଲା। ତାପରେ ସେ ଭାବିଲା, ଜନ୍ମରୁ ତ ଆଜି ଯାଏ ମୁଁ ଖାଉଛି, ଏବେ 10 ଦିନ ଉପବାସ ରହିଗଲେ 20ଟି ମୋହର ମିଳିବ। ସେଥିରେ ସୁନ୍ଦର ହାରଟିଏ ଓ କିଛି ଚୁଡ଼ି ବନାଇ ପଡ଼ିଶା ଘରକୁ ଯିବି, ଯେପରି ମୋତେ ଦେଖିଲେ ସେମାନେ ଈର୍ଷାରେ ଜଳିଯିବେ। ବଡ଼ ମଜା ହେବ। 3 ଦିନ ମଧ୍ୟରେ ସେ ଏତେ ଦୁର୍ବଳ ହୋଇଗଲା ଯେ ବିଛଣାରୁ ଉଠି ଗୋବିନ୍ଦକୁ ଡାକି କହିଲା, ପୁଅ, ଯାଇ ବୈଦ୍ୟକୁ ପଚାର ଯେ ସାବୁଦାନା କ୍ଷୀରି ବା ଚାଉଳ କ୍ଷୀରି କ'ଣ ଖାଦ୍ୟ ସହିତ ସମାନ? ଗୋବିନ୍ଦ କିଛି ବୁଝିପାରିଲା ନାହିଁ ଯେ ମାଆଙ୍କର ଏପରି ବିଚିତ୍ର ସନ୍ଦେହ କେଉଁଠୁ ଆସିଲା। ସେ ବୈଦ୍ୟଙ୍କ ପାଖକୁ ଯାଇ ମା ଯାହା କହିଥିଲା ତାହା କହିଲା। ବୈଦ୍ୟ ହସି ହସି କହିଲେ, ପାଣି ବ୍ୟତୀତ ଯାହା ଖାଇଲେ ମଧ୍ୟ ତାକୁ ଭୋଜନ ବୋଲି କୁହାଯିବ। ଗୋବିନ୍ଦ ଘରକୁ ଫେରି ଦେଖିଲା ତା ମା ବେହୁଶ ହୋଇପଡ଼ିଛି। ସେ ବୈଦ୍ୟକୁ ଡାକି ଚିକିତ୍ସା କରାଇଲା ଓ ବାପାଙ୍କୁ ମାଆର ଦାୟିତ୍ୱ ଦେଇ ଶୀଘ୍ର ଶ୍ୱଶୁର ଘରକୁ ଯାଇ କମଳାକୁ ନେଇ ଆସିଲା। ଶାଶୁଙ୍କୁ ଦେଖି କମଳା କାନ୍ଦି କାନ୍ଦି କହିଲା, ମା, ତୁମର ଏ କ'ଣ ହେଲା? ସୋନାଲି କମଳାକୁ ପାଖକୁ ଡାକି ବସାଇ ତାପରେ କହିଲେ, ତୋର ପରି ରତ୍ନକୁ ବୋହୂ କରିପାଇ ମୁଁ ସୁନା ପଛରେ ପାଗଳ ହୋଇ ନିଜର ଏ ଅବସ୍ଥା ନିଜେ କରିଛି। ମୁଁ ମଧ୍ୟ କି ବୋକା, ଏତେ ବୟସ ହେଲାଣି, ଏବେ ମୋର ଏତେ ଅଳଙ୍କାର ପିନ୍ଧିବା କ'ଣ ଦରକାର? ଏସବୁ ସୁନା ନେଇ ତୁ ଅଳଙ୍କାର ବନାଇ ପିନ୍ଧିବୁ। ଏ କଥା ତୁ ଆଉ ତୋ ଶ୍ୱଶୁରଙ୍କୁ କହିବୁ ନାହିଁଟି। କମଳା ଶାଶୁଙ୍କର ସେବା କରି ଠିକ୍ ମାସକ ଭିତରେ ତାଙ୍କର ସ୍ୱାସ୍ଥ୍ୟ ଫେରାଇ ଆଣିଲା। ଏଣିକି ସେମାନେ ଖୁସିରେ ରହିଲେ। ମୋ ଗପଟି ଏତିକି। ଫୁଲ ଫୁଟେ କେତୋଟି। ଏଇଠି ସମାପ୍ତ।